ରାଉରକେଲା ସହରର ନାଲା ରୋଡ ଅଞ୍ଚଳରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 1000 ଲିଟରରୁ ଅଧିକ ନାମୀ କମ୍ପାନୀର ନକଲି ମୋବିଲ ଜବତ କରାଯାଇଛି। ତେବେ ନକଲି ମୋବିଲ ନିର୍ମାଣରେ ବ୍ୟବହୃତ ହେଉଥିବା ଲୋଗୋ, ଡବା, କ୍ୟାପ୍ ବହୁ ପରିମାଣର ଜବତ କରାଯାଇଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନକଲି ମୋବିଲ ଜବତ କରାଯାଇଛି। ନକଲି ମୋବିଲ ନିର୍ମାଣ କରୁଥିବା ଅଭିଯୁକ୍ତ ଫେରାର ହୋଇଯାଇଥିବାରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ନକଲି ମୋବିଲ କେଉଁ ଅଞ୍ଚଳରେ ବିକ୍ରି କରାଯାଉଥିଲା ଓ ଏହି ନକଲି ମୋବିଲ ନିର୍ମାଣରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆମର ଗତକାଲି କ୍ୟାଷ୍ଟ୍ରୋଲ କମ୍ପାନୀର ତାଙ୍କର ଅଥରାଇଜ୍ଡ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ସେମାନେ ତାଙ୍କର ଇଣ୍ଟରନାଲ୍ ସର୍ଭେ କଲା ସମୟରେ ଜାଣିବାକୁ ପାଇଥିଲେ ଯେ କିଛି କ୍ୟାଷ୍ଟ୍ରୋଲ ବ୍ରାଣ୍ଡର ଡୁପ୍ଲିକେଟ୍ ମୋବିଲ ମଧ୍ୟ ମାର୍କେଟରେ ସାର୍କୁଲେସନ୍ ଚାଲିଛି। ଏଇ ଆଧାରରେ ଆମର ଗୋଟେ ପୋଲିସ ଟିମ୍ ପ୍ଲାଣ୍ଟ ସାଇଟ୍ ଥାନା ଏରିଆରେ ନାଲା ରୋଡ଼ରେ ଗୋଟେ ଯାଇକି ରେଡ଼୍ କରିଥିଲେ। ରେଡ଼୍ କଲା ସମୟରେ ଗୋଟେ ଘରୁ ଆମର କ୍ୟାଷ୍ଟ୍ରୋଲର ଲେଭେଲ୍ ଏବଂ ସସ୍ପେକ୍ଟେଡ଼ ଡୁପ୍ଲିକେଟ୍ ମୋବିଲ ଅଏଲ୍, ଯେଉଁଟା ଇଞ୍ଜିନ୍ ଅଏଲ୍ ଗୁଡ଼ାକ ମଧ୍ୟ ମିଳିଥିଲା। ସେଗୁଡ଼ାକ ଜବତ କରାହେଇଛି। ତାର ସାଙ୍ଗରେ କମ୍ପାନୀର ଅରିଜିନାଲ୍ ସାମ୍ପୁଲ୍ ମଧ୍ୟ ଜବତ ହେଇଛି। ସେଗୁଡ଼ାକ ଆମେ ଲ୍ୟାବ୍କୁ ପଠାଇବୁ। ଆଉ ସେ ସମୟରେ ସେ ଯେଉଁ ଘର ମାଲିକ ଯିଏ ଥିଲେ, ସେ ଫେରାର ଅଛନ୍ତି। ତାଙ୍କୁ ସେଥିରେ ଇନଭଲଭମେଣ୍ଟ ଏବଂ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।